ବନ୍ଧୁମାନେ ଆମେ ସମସ୍ତେ ଅର୍ଥ ଉପାର୍ଜନ କରୁଛୁ ସତ, କିନ୍ତୁ ଆମ ପାଖରେ ଧନ ସମ୍ପତ୍ତି କିଛି ରହୁନାହିଁ। କାରଣ ଆମେ କିଛି ଭୁଲ କରୁନାହୁଁ ତ? ଆସନ୍ତୁ ଜାଣିବା ଆମ ପାଖରେ ଅର୍ଜିତ ଧନ ସମ୍ପତ୍ତି କିପରି ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ବୃଦ୍ଧି ମଧ୍ୟ ହେବ। ମାତା ଲକ୍ଷ୍ମୀଙ୍କ ଅନ୍ୟ ନାମ ହେଲା ଚଞ୍ଚଳା, ତେଣୁ ସେ କାହାରି ପାଖରେ ସ୍ଥିର ହୋଇ ରୁହନ୍ତି ନାହିଁ। ତାଙ୍କୁ ଯିଏ ଭକ୍ତି ଆଦର ଓ ସମ୍ମାନ କରେ ସେ ତାଙ୍କ ପାଖରେ ରହିବାକୁ ପସନ୍ଦ କରନ୍ତି। ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀ କେମିତି ଆମ ପାଖରେ ସ୍ଥିର ହୋଇ ରହିବେ। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଘର ଆଗରେ ଛିଣ୍ଡା ଲୁଗା, ଛିଣ୍ଡା ଚପଲ କିମ୍ବା ଅଚଳ ଯନ୍ତ୍ରାଂଶ ରଖନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଆଗକୁ ପରିଷ୍କାର କରନ୍ତୁ। ଘରର ଡାହାଣ ପାଖରେ ତୁଳସୀ ଚଉରା ରଖନ୍ତୁ। ମୁଖ୍ୟ ଦ୍ୱାରରେ ଗଣେଶ କିମ୍ବା ଅନ୍ୟ କୌଣସି ଭଗବାନଙ୍କ ଫଟୋ ଲଗାଇଲେ ସେମାନଙ୍କ ମୁଖ ଆପଣଙ୍କ ଘର ଆଡ଼କୁ କରନ୍ତୁ, ନହେଲେ କବାଟ ପଛପଟେ ଲଗାନ୍ତୁ। ଘରର ଝାଡ଼ୁ ଏଭଳି ସ୍ଥାନରେ ରଖନ୍ତୁ ଯେପରି କେହି ଦେଖିପାରିବେ ନାହିଁ। ଘରର 2 କିମ୍ବା 3ଟି ଝାଡ଼ୁ ମିଶାଇ ରଖନ୍ତୁ ନାହିଁ। ଘରର କବାଟ କଣ ସବୁବେଳେ ପରିଷ୍କାର ରଖନ୍ତୁ। ପୁରୁଣା କଏନ୍ କିମ୍ବା ଚିରା ଫଟା ନୋଟ୍ ଏଠି ସେଠି ପକାନ୍ତୁ ନାହିଁ। ଖାଇସାରିଥିବା ବାସନ କିମ୍ବା ପିଇ ସାରିଥିବା ଚା କପ୍ ସବୁବେଳେ ଟେବୁଲ ଉପରେ ରଖନ୍ତୁ ନାହିଁ। ବିଛଣା ଉପରେ ବସି କେବେ ବି ଖାଦ୍ୟ ଖାଆନ୍ତୁ ନାହିଁ। ଖାଦ୍ୟ ଖାଇଲା ବେଳେ ପୂର୍ବକୁ ମୁହଁ କରି ଖାଆନ୍ତୁ। ଭଙ୍ଗା ଓ କଣା ବାସନରେ କେବେ ବି ଖାଦ୍ୟ ଖାଆନ୍ତୁ ନାହିଁ। ରୋଷେଇ ଘର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଝାଡ଼ୁକୁ ଗୋଡ଼ରେ ଆଦୌ ମାଡ଼ନ୍ତୁ ନାହିଁ। ସନ୍ଧ୍ୟା ସମୟରେ କେବେ ବି ଶୁଅନ୍ତୁ ନାହିଁ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଦିଅନ୍ତୁ। ସନ୍ଧ୍ୟା ଗଡ଼ି ଯାଇଥିଲେ ସନ୍ଧ୍ୟା ଦିଅନ୍ତୁ ନାହିଁ। ଗୁରୁବାର, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ସହବାସ କରନ୍ତୁ ନାହିଁ। ଘର ଭିତରେ କିମ୍ବା ସନ୍ଧ୍ୟା ସମୟରେ ନଖ କିମ୍ବା ଚୁଟି କାଟନ୍ତୁ ନାହିଁ। ମହିଳାମାନେ ବସି ଚୁଟି କୁଣ୍ଡାନ୍ତୁ। ସନ୍ଧ୍ୟା କିମ୍ବା ରାତିରେ ଚୁଟି କାଟନ୍ତୁ ନାହିଁ। ଚିରା କିମ୍ବା ଅତି ପୁରୁଣା ଲୁଗା ପରିଧାନ କରନ୍ତୁ ନାହିଁ। ଅତିଥି ଓ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ଗୁରୁବାର, ପୂର୍ଣ୍ଣିମା, ଅମାବାସ୍ୟା ଓ ସଂକ୍ରାନ୍ତିରେ ପିଲାଙ୍କୁ ପିଟନ୍ତୁ ନାହିଁ। ଅଚଳ କିମ୍ବା ପଛେଇ ହୋଇ ଚାଲୁଥିବା ଘଣ୍ଟା ବ୍ୟବହାର କରନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ପରିତ୍ୟାଗ କରନ୍ତୁ। ପ୍ରତ୍ୟେକ ଦିନ କାଉ, ପାରା, ଗାଈ କିମ୍ବା ଅନ୍ୟ ପଶୁପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସ୍ୱାମୀ ଏବଂ ସ୍ତ୍ରୀ ଗୋଟିଏ ପ୍ଲେଟରେ ଖାଆନ୍ତୁ ନାହିଁ। ଖାଇବା ଥାଳିରେ ହାତ ଧୁଅନ୍ତୁ ନାହିଁ। ମନ୍ଦିରକୁ ଖାଲି ହାତରେ ଯାଆନ୍ତୁ ନାହିଁ। ପୂଜା କରିବା ପରେ ଆସନ ଉଠାଇ ରଖନ୍ତୁ। ଦକ୍ଷିଣ ଦିଗକୁ କେବେ ବି ଗୋଡ଼ କରି ଶୁଅନ୍ତୁ ନାହିଁ। ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀ, ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ଚୁଟି କିମ୍ବା ନଖ କାଟନ୍ତୁ ନାହିଁ। ସ୍ୱାମୀଙ୍କ ବିନା ଅନୁମତିରେ ଘର ବାହାରକୁ ଯାଆନ୍ତୁ ନାହିଁ। ଗୁରୁବାର ଦିନ ଗଡରେଜ୍ ଖୋଲି କାହାରିକୁ ଟଙ୍କା ପଇସା କିମ୍ବା ସୁନା ଗହଣା ଆଦି ଦିଅନ୍ତୁ ନାହିଁ। ପୂଜାପାଠ ଓ ଘରର ଅନ୍ୟ ଶୁଭ କାର୍ଯ୍ୟ କେବେ ବି ଦକ୍ଷିଣ ଦିଗକୁ ମୁହଁ କରି କରନ୍ତୁ ନାହିଁ। ଏହି ସବୁ ନିୟମ ପାଳିଲେ ଆପଣଙ୍କ ଘରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଧନ୍ୟବାଦ।